হায় ফ্রেন্ডস ওয়েলকম টু আওয়ার ইউট্যুব চ্যানেল এস বি এম কোচিং সেটর ফ্রেণ্ডস এবার আমি এই ভিডিও দেখা তোমার ষষ্ঠ শ্রেণীরা সাহিত্যভাবে জন্মভূমি কবিতার প্রশ্ন উত্তরক আলোচনা করা তো সাং মানে যদি আপন মানে আময়ের বা ভিডিওটি নূরে দেখুমান তাহলে চ্যানেল আমার সবসক্রাইব করে দিওত এবং পাখে থাকা বেল আইকনটি দবাই দিও তাপরে ঘটি অল নোটিফিকেশ্যন দবাই দিয়া কাংকি নাতেবলৈ আমি কোনো ভিডিঅ' অপলোড কৰবো কি তোমাৰ পাঠ ৰিলেটিভৰে কোনো প্ৰশ্ন উত্তৰ অপলোড কৰো ত'লে সৰ্বপ্ৰথমে আপোনাৰ হি ভিডি দেখি পাৰিব ডেৰী নকৰি আমাৰ প্ৰশ্ন উত্তৰ যিবা এৰ এক নম্বৰ প্ৰশ্ন কৈছে আমি যে জন্ম লাভ কৰিছোঁ তাহুন বুলি কয় ଏହାର ଉତ୍ତର ଲେଖିବା ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ ଆମର ଜନ୍ମଭୂମି ବୋଲି କହିବା କ'ଣ କହିବା ଜନ୍ମଭୂମି ସେମିତି ଛଅ ନମ୍ବର ପ୍ରଶ୍ନ ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ଫଳ ଶସ୍ୟ ପ୍ରଦାନ କରେ ତାହାର ବାୟୁ ଆମ ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହୁଏ ହେଲେ ଜନ୍ମଭୂମି ଆମକୁ କ'ଣ ଦେଇଛି ନା ଫଳ ଶସ୍ୟ ଦେଇଛି ଏବଂ ଜନ୍ମଭୂମିର ବାୟୁ ଆମେ ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ କରୁଛୁ ଏବଂ ତାହାର ସ୍ନିଗ୍ଧ ସ୍ୱଚ୍ଛ ଜଳରେ ଆମର ଶୋଷ କ'ଣ ହୁଏ ଦୂର ହୁଏ ଆମର ଜନ୍ମଭୂମିର ସ୍ନିଗ୍ଧ ସ୍ୱଚ୍ଛ ବା ନିର୍ମଳ ଜଳରେ ଆମର ଶୋଷ ଦୂର ହୋଇଥାଏ ତାପରେ ଗ ନମ୍ବର କହିଛି ଜନ୍ମଭୂମି କାହା ସହିତ ତୁଳନୀୟ ଜନ୍ମଭୂମି ଆମର ମା ସହିତ ତୁଳନୀୟ କାହା ସହିତ ମା ସହିତ ତୁଳନୀୟ ପରିବାରରେ ଫୁଟିଲା ଫୁଲମାନେ କିଏ ପରିବାରରେ ଫୁଲ ଫୁଟିଲା ଫୁଲ ଉଦ୍ୟାନରେ ସ୍ୱଭାବ ବଢ଼ାଇଥାଏ ସେହିପରି ସ୍ନେହର ପିତୁଳା ଭାଇ ଭଉଣୀମାନେ ଫୁଟିଲା ଫୁଲ ପରି ପରିବାରକୁ ସୁଖମୟ ଓ ସୁନ୍ଦର ମଧ୍ୟ କରିଥାନ୍ତି ମଣି ଓ ମୁକୁତା କେଉଁଠି ସାଇତି ହୋଇ ରହିଛି ଆମ ଦେଶରେ ଅନେକ ଖଣିଜ ସମ୍ପଦ ଭ ଖଣିଜ ସମ୍ପଦ ଭରପୁର ହୋଇଛି ଆମ ଦେଶରେ ଆମ ଦେଶର ଖଣିମାନଙ୍କରେ କ'ଣ ହେଇଛି ମଣିମୁକୁତା ସାଗର ଗର୍ଭରେ ମୁକ୍ତା ସାଇତ ହୋଇ ରହିଛି ତାପରେ ଛଅ ନମ୍ବର ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି ଜନ୍ମଭୂମି ପ୍ରତି ଆମର କର୍ତ୍ତବ୍ୟ କ'ଣ ରହିଛି ନା ଜନ୍ମଭୂମି ଆମର ଜନନୀ ପରି ଜନ୍ମଭୂମିର ଗୌରବ ରକ୍ଷା କରିବା ତଥା ଦେଶବାସୀଙ୍କର ସେବା କରିବା ଆମର ଜୀବନର ପରମ କର୍ତ୍ତବ୍ୟ ହେବା ଉଚିତ ଏ ଜନ୍ମଭୂମି କ'ଣ ଆମର ମା ପରେ ଏବଂ ଜନ୍ମଭୂମିର ଗୌରବକୁ ରକ୍ଷା କରିବା ଦେଶବାସୀଙ୍କର ସେବା କରିବା ଆମର କର୍ତ୍ତବ୍ୟ ତାପରେ ଦେଖିବା ଛଅ ନମ୍ବର କେଉଁମାନଙ୍କର ନାମ ଲୋକମୁଖରେ କାଳେ କାଳେ ରହିବ ଯେଉଁ ମହାପୁରୁଷମାନେ ନିଜ ଦେଶର ମଙ୍ଗଳ ପାଇଁ ଆପଣାର ଶରୀରକୁ ଦାନ କରିଛନ୍ତି ନିଜର ସୁଖ ଶାନ୍ତି ଘର ପରିବାରକୁ ଭୁଲି ଭିକ୍ଷା ଥାଳ ଧରି ଘର ଘର ବୁଲିଛନ୍ତି ସେହିପରି ଲୋକଙ୍କର ମଙ୍ଗଳ ପାଇଁ ବହୁ କଷ୍ଟ ସହିଛନ୍ତି ସେମାନଙ୍କର ନାମ ଲୋକ ମୁଖରେ କାଳେ କାଳେ ରହିବ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଯେଉଁ ଭିନ୍ନ ଶବ୍ଦ ଶବ୍ଦଟି ଅଛି ତାହାକୁ ବାଛି କରି ଅଲଗା କର ତିନିଟା ଗୋଟେ ପ୍ରକାର ଶବ୍ଦ ଅଛି କିନ୍ତୁ ଆଉ ଗୋଟେ ଅଲଗା ଅଛି କ'ଣ ଅଛି ବାୟୁ ପବନ ଅନିଳ ଆନନ୍ଦ ତ ଏଠି ବାୟୁ ସବୁଯାକ ବାୟୁମାନେ ବାୟୁ ପବନ ପବନର ଅନ୍ୟ ନାମ କ'ଣ ପବନ ଏବଂ ଅନିଳ ଏଇଗୁଡ଼ିକ ଗୋଟିଏ ଶବ୍ଦ ହେଲେ ଏଇଟା ଆନନ୍ଦଟା ଗୋଟେ ଅଲଗା ଶବ୍ଦ ତାହେଲେ ଏଇଟା କ'ଣ ହେବ ଆନନ୍ଦ ଜନନୀ ମାତା ମା ପିତା ତାହେଲେ ସମସ୍ତେ ମା ଅର୍ଥରୁ ମା'ର ଅନ୍ୟ ନାମ ବୁଝୁ ଜନନୀ ମାତା ମା ତ ପିତାଟା ଅଲଗା ନା ଏ ପିତାଟା ଟିକେ ଅଲଗା ହେବ ଠିକ ସେଇଭଳି ଗ ନମ୍ବର ରବି କବି ସୂର୍ଯ୍ୟ ତପନ ଏଠି କ'ଣ ହେବ କବି ହବ ଅଲଗା ଦେଖୁନାହାନ୍ତି ସବୁ ଯାକ କ'ଣ ହେଇଛି ସୂର୍ଯ୍ୟଙ୍କର ଅନ୍ୟ ନାମ କିନ୍ତୁ କବି ସୂର୍ଯ୍ୟଙ୍କର ଅନ୍ୟ ନାମ ନୁହଁ ସେମିତି ବିହଗ ନକ୍ଷତ୍ର ବିହଙ୍ଗମ ପକ୍ଷୀ ତ ଏଠି କ'ଣ ହବ ନକ୍ଷତ୍ର ବଣ ଜଙ୍ଗଲ ପର୍ବତ କାନନ ବଣ ଜଙ୍ଗଲ ପର୍ବତ କାନନ ଏଇଟା କ'ଣ ଅଲଗା ହେବ ଦେଖନ୍ତୁ କାନନ ହେବ ଅଲଗା କାହିଁକିନା ବଣ ଜଙ୍ଗଲ ପର୍ବତ ଗୋଟେ କାନନ ହେଉଛି ଅଲଗା ସରି ସରି ଭୁଲିଲା ପର୍ବତ ପର୍ବତ ହେବ ଅଲଗା ମନେ ପକାଇ କବିତା ଅଂଶକୁ ପୂରଣ କର ଏ କବିତା ଯାହା ଆମେ ପଢ଼ିଛନ୍ତି ତାହାକୁ ମନେ ପକାଇବା ଏବଂ ତାହାକୁ ପୂରଣ କରିବା ଯାହାର ଫଳ ଶସ୍ୟ କରେ ଡେସ୍ ଧାରଣ ଜୀବନ ଧାରଣ ଯାହାର ଫଳ ଶସ୍ୟ କରେ ଜୀବନ ଧାରଣ ଜୀବନ ଜୀବନ ଆଉ କ'ଣ କହିଛି ଯେ ଦେଶ ଅଛନ୍ତି ମୋର ପ୍ରିୟ ପରିବାର ଏଠି କ'ଣ ଲେଖା ହେବ ପରିବାର ଏଠି ପରିବାର ହେବ ଖ ନମ୍ବର ଗ ନମ୍ବର ସ୍ନେହର ପିତୁଳା ଡେସ୍ ସକାଳେ ସ୍ନେହର ପିତୁଳା ଭାଇ ଭଉଣୀ ସକଳେ କଣ ହବ ଭାଇ ଭଉଣୀ ଦେଖନ୍ତୁ ଏଠି ଦେଇଦେଇଛି ଭାଇ ଭଉଣୀ ସେମିତି ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ ସୁନୀଳ ଆକାଶେ ଏଠି କଣ ହବ ସୁନୀଳ ଆକାଶେ ଜେ ଦେଶ କାନନେ ଶୋଭେ କେତେ ତୋରା ଫୁଲ କେତେ ତୋରା ଫୁଲ ତାପରେ ଆମେ ସରଳାର୍ଥ ଲେଖିବା ସରଳ ଭାବରେ ବୁଝାଇ ଲେଖ କଣ ସ ପ୍ରସଙ୍ଗ ସରଳାର୍ଥ କ'ଣ କହିଛି କ ନମ୍ବର ସେହି ମୋର ପ୍ରିୟ ଜନ୍ମଭୂମି ଜନନୀ ସମାନ ଧରା ତଳେ ଅଛି କାହିଁ ତାର ସମାନ ସ୍ଥାନ ତ ଆମେ ଲେଖିବା ସରଣାର୍ଥ କ'ଣ ଉକ୍ତ ପଦ୍ୟାଂଶଟି କବି ପଦ୍ମଚରଣ ପଟ୍ଟନାୟକଙ୍କ ଲିଖିତ ଜନ୍ମଭୂମି କବିତାରୁ ଉଦ୍ଧୁତ ଏଠାରେ କବି ଜନ୍ମଭୂମିର ପରିଚୟ ପ୍ରତିପାଦନ କରିବା ସହିତ ସେ କେହି ତୁଳନୀୟ ନୁହନ୍ତି ବୋଲି ଜନ୍ମଭୂମି ସହିତ କେହି ତୁଳନୀୟ ନୁହନ୍ତି ବୋଲି ଏଇଠି କବିତାରେ ଉଲ୍ଲେଖ କରାଯାଇଛି କବିତାର ପ୍ରାରମ୍ଭିକ ପର୍ଯ୍ୟାୟରେ ଜନ୍ମଭୂମିର ପରିଚୟ ପ୍ରଦାନ କରିବାକୁ ଯାଇ କବି କହିଛନ୍ତି ଯେ ଯେଉଁ ଦେଶରେ ମୁଁ ଜନ୍ମ ଗ୍ରହଣ କରିଛି ଯାହାର ପବନ ମୋର ନିଶ୍ୱାସ ପ୍ରଶ୍ଵାସରେ ବହୁଛି ଏପରି ଯେଉଁ ଦେଶରେ ରବି କିରଣ ଓ ଉତ୍ତାପ ଦେଇଛନ୍ତି ତାହା ମୋର କ'ଣ ଜନ୍ମଭୂମି ତାପରେ ଆହୁରି ମଧ୍ୟ କହିଛନ୍ତି ଯାହାର ସୁଶୀଳ ସ୍ୱଚ୍ଛ ଜଳପାନ କରି ମୋର ଶୋଷ ଦୂର କରିପାରିଛି ଯାହାର ଫଳ ଓ ଶସ୍ୟ ଖାଇ ମୁଁ ଜୀବନ ଧାରଣ କରୁଛି ଏପରିକି ଯାହାର ବକ୍ଷ ଦେଶରେ ମୁଁ ସର୍ବଦା ଚଲାବୁଲା କରୁଛି ସେହି ଦେଶ ମୋର ଜନନୀ ପରି ମୋର ଜନ୍ମଭୂମି ଏ ପୃଥିବୀ କେ ପୃଥିବୀରେ ତାହା ସହିତ ସମାନ ହେଲାପରି ସ୍ଥାନ ଆଉ କେଉଁଠି ନାହିଁ ବାସ୍ତବରେ ଜନନୀ ତୁଲ୍ୟା ଜନ୍ମଭୂମି ସହ କେହି ସମାନ ହୋଇପାରିବେ ନାହିଁ ହେଲା ନା ପିଲାମାନେ ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ ଜେନକରେ କୃତଜ୍ଞ ସେ ପଶୁର ସମାନ ସଂସିତ ପଦ୍ମାଂଶଟି କବି ପଦ୍ମଚରଣ ପଟ୍ଟନାୟକଙ୍କ ଲିଖିତ ଜନ୍ମଭୂମି କବିତାରୁ ଆନିତ ଏଠାରେ ଜନ୍ମଭୂମି ପାଇଁ ଯିଏ କିଛି ତ୍ୟାଗ ନକରେ ସେ କିପରି କୃତଜ୍ଞ ଓ ପଶୁତୁଲ୍ୟ ବିବେଚିତ ହୁଏ ତାହା ଏଠି ବର୍ଣ୍ଣନା କରାଯାଇଛି ଏବଂ ଦେଖନ୍ତୁ ପ୍ରତ୍ୟେକ ମନୁଷ୍ୟ ଜନ୍ମଭୂମିର ଅନ୍ନ ଜଳ ଖାଇ ଆପଣା ଶରୀରକୁ ଜୀବିତ ରଖନ୍ତି ସେହି ମାଟି ମାର ପରିଚୟରେ ଅନ୍ୟ ନିକଟରେ ଅନ୍ୟ ନିକଟରେ ପରିଚିତ ହୁଅନ୍ତି ତା'ର ଗୌରବରେ ସେମାନଙ୍କର ସୁଖ ସୌଭାଗ୍ୟର ଉଦୟ ହୁଏ ତାର ପବନରେ ସେମାନଙ୍କର ପତନ ଅବଶ୍ୟାମୀ ହୋଇପଡ଼େ ସେହି ଜନ୍ମ ମାଟିରେ କଥାକୁ କ'ଣ କରାଇବା ଦୂର ଦେଶରେ ଥାଇ ମନେ ପକାଇଲେ ମନଟା କ'ଣ ହୁଏ ଗୋଳି ଘାଣ୍ଟି ହୁଏ মন দুখৰে তাহু দেখিব সৰ্বদা ঝুৰিহে সেই জন্ম মাতি ঠাৰ বহু ভাৱেৰে উপকৃত পাই ব্যক্তি যদি আপোনাৰ শৰীৰৰ ৰক্তবিন্দু মাটিমাহ দান কৰে কৈ তাৰ পশুতুল্যেচিত হৈ থাকে তাক কৃতজ্ঞ বুলি কোৱা যায় জন্ম মাটি প্ৰৱদা কৃতজ্ঞ হৈ ৰহিবা উচিত বাস্তৱৰে কবিংৰ এই যি যথাৰ্থ অটে ତାପରେ ଦେଖିବା ଗ ନମ୍ବର ମୁଣ୍ଡ ଝାଳ ଗୋଡ଼େ ମାରି ସ୍ୱଦେଶ ମଙ୍ଗଳେ ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ ଉପରୋକ୍ତ ପଦାଂଶଟି ପଠିତ ସାହିତ୍ୟ ବହିର ଜନ୍ମଭୂମି କବିତାର ସଂଗୃହୀତ ଏଠାରେ କବି ପଦ୍ମଚରଣ ପଟ୍ଟନାୟକ ମହାବୀର ମାନଙ୍କର ଜନ୍ମ ମାଟି ପାଇଁ ମହାନ ଅବଦାନ ସମ୍ପର୍କରେ ଆଲୋକପାତ କରିଛନ୍ତି ଇତିହାସ ପୃଷ୍ଠା ଲେଉଟ ଲେଉଟେଇଲେ ବହୁ ମହାବୀରର ଜୀବନ ଅମର ଜୀବନ ଗାଥା ସମ୍ପର୍କରେ ଜାଣିହୁଏ ସେହି ବୀରଗଣ ନିଜ ଜନ୍ମଭୂମିର ମଙ୍ଗଳ ବିଧାନ ପାଇଁ ଆପଣାର ଶରୀର ଦାନ କରିବାକୁ ପଚାଇ ନାହାନ୍ତି ନିଜର ସୁଖ ଶାନ୍ତି ପରିବାରକୁ ଭୁଲି ସେମାନେ ଭିକ୍ଷା ଥାଳ ଧରି ଦୁଆରେ ଦୁଆରେ ବୁଲିଛନ୍ତି ସେମାନେ ମାଟି ପାଇଁ ନିଃଶ କାଙ୍ଗାଳ ହୋଇଯାଇଛନ୍ତି ଅନ୍ୟ ମଙ୍ଗଳ ବିଧାନ କରିବା ନିମନ୍ତେ মুন্ ঝাড়ক গোড়ে মারি বহু কষ্টর সহ কাজ করছেন এপরিকি বীর সন্তান মানে নিজের কর্ম দ্বারা অক্ষ অক্ষরে আপনার লেখি যাই লোক মুখরে যুগ যুগ ধ সেকর অমর গাথা কখন হচ্ছে পরিচালিত হোচি সেইভাবে সন্তান লাভ করে যে মানে পিতামাতা। ও জন্মভূমি ধন্য হয়েছি সেমান জীবন কাহানী আম করছে হল ତା'ପରେ ଦେଖିବା ପିଲା ପାଞ୍ଚ ନମ୍ବର ପାଞ୍ଚ ନମ୍ବର କ'ଣ କହିଛି ବିଶେଷଣ ପଦ ଗୁଡ଼ିକୁ ଚିହ୍ନା ହଉ ବିଶେଷଣ ପଦ ଗୁଡ଼ିକୁ ଚିହ୍ନାଇବେ ଦେଖନ୍ତୁ ସ୍ୱଚ୍ଛ ଜଳ ପ୍ରିୟ ପରିବାର ଦୟାମୟ ପିତା ଫୁଟିଲା ଫୁଲ ସୁନୀଳ ଆକାଶ ନବଜଳଧର ତୋରା ଫୁଲ ଏହାର ବିଶେଷଣ ଗୁଡ଼ିକ ହେଲା କ'ଣ ସ୍ୱଚ୍ଛ ପ୍ରିୟ ଦୟାମୟ ବୋଲି ଗୁଣ ଗୁଡ଼ିକୁ ଆମେ ବିଶେଷଣ କହିବା ସେମିତି ସୁନୀଳ ନବ ତୋରା ଏଗୁଡ଼ିକ ସବୁ ଗୋଟେ ଗୋଟେ ଗୁଣ ତାକୁ ଆମେ କ'ଣ କହିବା ବିଶେଷଣ ତାପରେ ଉତ୍ତର ଲେଖ ଜୀବନ ଧାରଣ ପାଇଁ କେଉଁ କେଉଁ ଜିନିଷ ଆମର ଅତି ଆବଶ୍ୟକ ଦେଖ ଜୀବନ ଧାରଣ ପାଇଁ ଜନ୍ମଭୂମିର ପବନ ସୂର୍ଯ୍ୟ କିରଣ ସ୍ୱଚ୍ଛ ଜଳ ଓ ଶସ୍ୟ ଫଳ ଆମର ଅତି ଆବଶ୍ୟକ ଆଉ କ'ଣ ଦେଖନ୍ତୁ ଜନ୍ମଭୂମି ଜନନୀ ସହିତ ସମାନ କାହିଁକି କାହିଁକିନା ମା ଯେପରି ଆମକୁ ତାର ବକ୍ଷର କ୍ଷୀର ଦିଏ ଆମକୁ ଲାଳନ ପାଳନ କରେ ସେହିଭଳି ଜନ୍ମଭୂମି ଆମକୁ ନିଜ ପାଖରେ ରଖି ନାନାବିଧ ପଦାର୍ଥ ଦାନ କରି ପାଳନ କରେ ଜନ୍ମଭୂମିର ବାୟୁ ସୂର୍ଯ୍ୟକିରଣ ସ୍ୱଚ୍ଛ ଜଳ ଏବଂ ଶସ୍ୟ ଫଳ ଆମ ଜୀବନ ଧାରଣ ପାଇଁ ଅତି ଆବଶ୍ୟକ ତେଣୁ ଜନ୍ମଭୂମିକୁ ଜନନୀ ସହିତ ତୁଳନା କରାଯାଏ ଘ ନମ୍ବର ପରିବାରର କେଉଁମାନେ ଆମର ପ୍ରିୟ ପରିବାରର ସମସ୍ତଙ୍କର ପାଇଁ ଖୁବ ଆପଣ ଆମର ଆପଣାର ପରିବାରରେ ଦୟାମୟ ପିତା ସ୍ନେହମୟୀ ଜନନୀ ସ୍ନେହର ପିତୁଳା ଭାଇ ଭଉଣୀ ଆମର ଅତି ପ୍ରିୟ ତାପରେ ଘ ନମ୍ବର କାହାକୁ କବି କୃତଜ୍ଞ ଓ ପଶୁର ସମାନ ବୋଲି କହିଛନ୍ତି ଯେଉଁ ଲୋକ ଜନ୍ମଭୂମି ଠାରୁ ନାନାବିଧ ଉପକାର ପାଇ ତାର ମଙ୍ଗଳ ବିଧାନ ପାଇଁ ଆପଣ ଶରୀରକୁ ରକ୍ତ ଦାନ କରେ କବିତାକୁ କୃତଜ୍ଞ ଓ ପଶୁ ସହିତ ସମାନ ବୋଲି ବିବେଚିତ କରିଛନ୍ତି ମହାପୁରୁଷ ମାନଙ୍କର ଜୀବନୀରୁ ଆମେ କି ଶିକ୍ଷା ପାଉ ମହାପୁରୁଷ ମାନଙ୍କ ଜୀବନରେ ଆମେ ଦେଶର ମଙ୍ଗଳ ବିଧାନ ପାଇଁ ନିଜର ଶରୀରକୁ ଦାନ କରିବା ଉଚିତ ନିଜର ସୁଖ ଶାନ୍ତି ଘର ପରିବାରକୁ ଭୁଲି ଯାଇ ଅନ୍ୟର ମଙ୍ଗଳ କରିବା ଉଚିତ ଏପରିକି ନାନାବିଧ କଷ୍ଟ ସହି ଲୋକଙ୍କର ମଙ୍ଗଳ ସାଧନ କରିବା ଉଚିତ ଏହା ହିଁ ମହାପୁରୁଷ ମାନଙ୍କର ଜୀବନରୁ ଆମେ ଶିକ୍ଷା ଲାଭ କରୁ ସ୍ନେହର ପିତୁଳା ଭଳି ପିତୁଳା ଶବ୍ଦ ପୂର୍ବରୁ ଆଉ କେଉଁ କେଉଁ ଶବ୍ଦ ବ୍ୟବହାର କରିପାରିବ ଲେଖ ନୟନ ପିତୁଳା ଯେମିତି ଗୋଟେ ସେମିତି ଆଠ ନମ୍ବର କହିଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ଶବ୍ଦକୁ ବାହାର କରି ଲେଖ ରବି ତାପ କଣ ହବ ଶୋଭାଧରେ କାନନେ ଶୋଭେ କେତେ କାନେ ଶୋଭେ କଣ ଏଇଟା ହବ କିରଣ ଭିତରେ ଶୋଭା ଧରଣ କିରଣ ଭିତରେ କାନନେ ଶୋଭେ କେତେ କଣ ତୋରା ଫୁଲ କେତେ ତୋରା ଫୁଲ ତାପରେ ଯାହାର ଗୌରବ କେତେ ଯାହାର ଗୌରବ କେତେ ସୁଖ ଉଦୟ ସୁଖର ଉଦୟ ହେଲା ଏଟା ହବ ଏତିକି ତାପରେ ନଅ ନମ୍ବର କହିଛି ନିମ୍ନଲିଖିତ ପଦ ଗୁଡ଼ିକର ଅର୍ଥ ପ୍ରକାଶ କରୁଥିବା କେଉଁ କେଉଁ ଶବ୍ଦ କବିତାରେ ବ୍ୟବହାର କରାଯାଇଛି ଖୋଜି ବାହାର କର ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥ ବୁଝୁଥିବା କୋଡ଼ାକୋଡ଼ା ମେଘ ମେଘର ନାଁ ହେଉଛି ଜଳଧର ବିଜୁଳି ନାଁ ହେଉଛି ସଉଦାମିନି ଚଢ଼େଇ ନାଁ ହେଉଛି ବିହଙ୍ଗମ ଏବଂ ତାରା ହେଉଛି ନକ୍ଷତ୍ର ପୃଥିବୀ ହେଉଛି ଧରା ସାଙ୍ଗମାନେ ଏବେ ଆମେ ଜନ୍ମଭୂମି କବିତାର ସମସ୍ତ ପାଠକୁ ଆମେ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କଲେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ସେଥିରେ ଭିଡ଼ିଓଟିକୁ ଲାଇକ୍ କରିଦେବା ସହିତ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦେବ ରହୁଛି ଜୟ ଜଗନ୍ନାଥ